ଜନ୍ମାଷ୍ଟମୀ ଉପକ୍ରମ। ହିନ୍ଦୁମାନଙ୍କର ସମସ୍ତ ପର୍ବ ମଧ୍ୟରେ ଜନ୍ମାଷ୍ଟମୀ ଅନ୍ୟତମ। ଉକ୍ତ ଦିବସରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ସ୍ୱରୂପ ପାଳନ କରାଯାଇଥାଏ। ବର୍ଣ୍ଣନା। ଏହି ପର୍ବ ହିନ୍ଦୁମାନଙ୍କର ଏକ ଆନନ୍ଦ ଉଲ୍ଲାସର ପର୍ବ ଭାବେ ବେଶ ଆଦୃତ ଲାଭ କରିସାରିଛି। ଲୋକମାନେ କୃଷ୍ଣଙ୍କର ଏହି ପର୍ବକୁ ମଧ୍ୟରାତ୍ର କାଳରେ ପାଳନ କରିଥାନ୍ତି, କାରଣ ଶ୍ରୀକୃଷ୍ଣ ଘନ ଅନ୍ଧକାରରେ ଏହି ଦିବସଟିରେ ଜନ୍ମଗ୍ରହଣ କରିଥିଲେ। ସେହି ଦିନଟି ଥିଲା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। କଂସ କାରାଗାର ସ୍ଥିତ ଦେବକୀଙ୍କ ଠାରୁ ଆବିର୍ଭାବ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଅଧର୍ମର କାୟା ବିସ୍ତାର ହୋଇ ଧର୍ମର କ୍ଷୟ ହୋଇଥାଏ ଏବଂ ନିଷ୍ଠୁର ଅସୁରମାନଙ୍କର ରାଜ ଚାଲି ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର ଚାଲିଲା, ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମରେ ଆବିର୍ଭୂତ ହୋଇଥିଲେ। ସେହି ଦିନଠାରୁ ଏହି ଦିନଟିକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଇ ଆସୁଛି। ଏହାର ପୂର୍ବ ଦିନରୁ ଲୋକେ ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଘର ଏବଂ ମନ୍ଦିରକୁ ବିଭିନ୍ନ ପୁଷ୍ପ ଫଳରେ ସୁସଜ୍ଜିତ କରି, ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି, ଭଗବାନ ଶ୍ରୀକୃଷ୍ଣଙ୍କୁ ନୂତନ ପାଟ ବସ୍ତ୍ର ପରିଧାନ କରାଇ, ଘିଅ ମହୁ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମହାଭାରତ ପଠନ ଓ ଶ୍ରବଣ ହୋଇଥାଏ ଏବଂ ଭଗବାନ ମଧ୍ୟରାତ୍ରି ସମୟରେ ଆବିର୍ଭାବ ହୋଇଥାନ୍ତି। ଶେଷ କଥା, ଏହାର ପରଦିନ ନନ୍ଦ ମହାରାଜା ନିଜର ପୁତ୍ରର ଜନ୍ମଦିବସ ପାଇଁ ମହା ଆଡ଼ମ୍ବର ସହକାରେ ପାଳନ କରି ଭୋଜିର ଆୟୋଜନ କରିଥାନ୍ତି। ଏହି ଗୋଟିଏ ଦିନର ପର୍ବ ଆମକୁ ସଦାସର୍ବଦା କୃଷ୍ଣ ଚେତନାକୁ ସ୍ମରଣ କରାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।